ମୁଁ ଆଜି ବନେଇବି କଞ୍ଚା ମହୁରାଳି ମାଛର ଖଟା। ହାय ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବେ। ମାନେ ତ ଦେଖିଥିବେ ବହୁତ ଦିନ ଧରି ବର୍ଷା ହେଉଥିଲା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋତେ ଜ୍ୱର ହେଇଥିଲା ଆଉ ମୋ ଝିଅକୁ ବି ଜ୍ୱର ହେଇଥିଲା। ତ ସେଥିପାଇଁ ମୁଁ ପଖାଳ ଖାଉନଥିଲି। ଆମ ବାପା ବି ପାଟି କରନ୍ତି ପଖାଳ ଖାଇଲେ। ଯେହେତୁ 2 ଦିନ ହେଲା ଅଧିକ ଖରା ଆଉ ଗରମ ହେଉଛି, ମୁଁ ଆଉ ପଖାଳ ନ ଖାଇ ରହିପାରୁନି। ତ ଆଜି ଶୁକ୍ରବାର ଥିଲା, ଆମ ସାଇକି ମାଛବାଲା ଆସିଥିଲା। ଆଉ ମୁଁ ତାଙ୍କ ପାଖରୁ ଯାଇକି ଅଧି କିଲେ ମହୁରାଳି ମାଛ ନେଇ ଆସିଲି। କଞ୍ଚା ମହୁରାଳି ମାଛକୁ ଖଟା ଦେଇ ଚଡ଼ଚଡ଼ା କଲେ ପଖାଳ ସହିତ ଖାଇବାକୁ ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ମାଛକୁ ଭାଜିଲିନି ଆଉ କଞ୍ଚା ରାନ୍ଧିଲି। ତ ଆପଣମାନଙ୍କ ଭିତରୁ କେଉଁମାନଙ୍କୁ କଞ୍ଚା ମହୁରାଳି ମାଛ ଖଟା ଭଲ ଲାଗେ ଆଉ ପଖାଳ ସହିତ ମୋତେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ ତ ଦେଖୁଥିବେ ମୁଁ ମହୁରାଳି ମାଛକୁ ଏମିତି ହିଁ ରାନ୍ଧୁଛି। ତ ଆଉ କେମିତି ରାନ୍ଧି ହେବ ମୋତେ ଟିକେ କହିବେ ତି। ମୋ ମହୁରାଳି ମାଛ ଖଟା ତ ରେଡ଼ି ହେଇଗଲା। ତ ଏବେ ଚାଲ ଦେଖିବା ମୁଁ ପଖାଳ ସହିତ କେମିତି ଖାଉଛି। ଆମ ଗାଉଁଲି ମାନଙ୍କର ପଖାଳ ସହିତ ମାଛ ଖଟା ବହୁତ ପସନ୍ଦ। କି ଆପଣମାନଙ୍କର ପସନ୍ଦ କି ନାହିଁ ମୋତେ ଟିକେ କହିବେ ତି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।